ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି 2024 ମସିହାରେ ସମସ୍ତ ଅଞ୍ଚିତ ଓମାନ ଗିଣ୍ଡଲ ଆସେସମେଣ୍ଟ ଟୁ ବା ଇଏ ଟୁ ଏକ୍ଜାମ୍ ଅଲରେଡ଼ି ଆରମ୍ଭ ହୋଇସାରିଛି 22 ତାରିଖରୁ। ଆଜି ତୁମମାନଙ୍କୁ 24 ତାରିଖରେ ଅଛି ସାହିତ୍ୟ ବା ML ଏକ୍ଜାମ୍ ଅଛି। ତ ସାହିତ୍ୟ ଏକ୍ଜାମ୍ ପାଇଁ କିଛି ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା ଯେଉଁଟା ତୁମ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଚ୍ୟାନେଲ୍ କରିଥିବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାକେଟ୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ନିଜ ନିଜ ସାଙ୍ଗମାନଙ୍କୁ ସେୟାର୍ କରିଦିଅନ୍ତୁ, ଯାହାଦ୍ୱାରା ଶୁଣନ୍ତୁ ଭିଡ଼ିଓ ହେଲା ବଢ଼ିପାରିବେ। ଯେଉଁ ଆମ ଟେଲିଗ୍ରାମକୁ ଉପରେ ଜଏନ୍ ନାହାନ୍ତି ତ ଏବେ ଆମ ଟେଲିଗ୍ରାମକୁ ଉପରେ ଜଏନ୍ ହେଇଯିବ, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେ ଆପଣ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମ ଟେଲିଗ୍ରାମଙ୍କ ଉପରେ ଦିଆଯିବ, ତ ସମସ୍ତେ ବି ଟେଲିଗ୍ରାମଙ୍କ ଉପରେ ଜଏନ୍ ହେଇଯିବ। ତ ଚାହାନ୍ତୁ ଡେନ୍ଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ କବାଟ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲ ଦେଖିବା କ'ଣ ରହିଛି। ଦେଖ ପିଲାମାନେ ଏକ୍ଜାମ୍ ଏମିତି ଟାଇପ୍ର ଆସିଥାଏ, କପିରାଇଟ୍ ଉସ୍ତାଦ 2024-25 ଟାଇମ୍, ଘଣ୍ଟେ 15 ଫୁଲ୍ ମାର୍କ 50, ପ୍ରଥମ ବର୍ଷ ଓଡ଼ିଆ କ୍ଲାସ୍ 6 ବା ଦଶମ ଇଣ୍ଟରନାଲ୍ ଆସେସମେଣ୍ଟ 2, ନେମ୍ ଅଫ୍ ଦି ଷ୍ଟୁଡେଣ୍ଟ ଦେବ, ରୋଲ୍ ନମ୍ବର ଦେବ, ସେକ୍ସନ୍ ଦେବ, ସିଗ୍ନେଚର୍ ଅଫ୍ ଦି ସବଜେକ୍ଟ ଟିଚର୍ ଦେଖରେ, ଏ ସବଜେକ୍ଟ ଟିଚର୍ ଥିବ ସେ କରିବ। ତ ମେଡ଼ିସିନ୍ କରିବା ପାଇଁ ମଲ୍ଟିପୁଲ୍ ଆସେସମେଣ୍ଟ ଅଲରେଡ଼ି ପିରିୟଡ୍ ଟେଷ୍ଟର ସବୁ ୟୁନିଟ୍କୁ ଆମେ ଜଷ୍ଟ ପ୍ରାକ୍ଟିସ୍ କରୁଛୁ, ଡିସ୍କସନ୍ କରିଦେଇଛୁ, ଯେଉଁମାନେ ଦେଖିନାହାନ୍ତି ଯାଇକି ଚେକ୍ ଆଉଟ୍ କରିଦେଇପାରିବେ। ଆଉ ଗୋଟେ କଥା କହୁଛି କି ସମସ୍ତ ଏକ୍ଜାମ୍ ଅଲ୍ ଦି ବେଷ୍ଟ ଏକ୍ଜାମ୍, ବହୁତ ହି ଭଲ ହେବ। ଟିକେ ଖାଲି ଯାହା ବି ଅଛି ପ୍ରାକ୍ଟିସ୍ କରିଦେଇଥିବ, ଯାହା ବି ସବୁ ଟପିକ୍ ଅଛି, ଗ୍ରାମାର୍ସ ଅଛି, ଯେଉଁ ସତବିଧି ଅନ୍ତବିଧି ଶୁଦ୍ଧ ରୂପ, ତାକୁ ସେ ଭଲସେ ଟିକେ ୱାଚ୍ କରିଦେଇକି ଯିବ ହେଲା। ପିଲାମାନେ ଏଇଠି କେତେ 1.5 ଏକ ମାର୍କିଆ, ୟୁନିଟ୍ 1 ମୌଖିକ ପ୍ରଶ୍ନ, ଦଳଗତ ବ୍ୟକ୍ତିଗତ, ଓଡ଼ିଆ ସାହିତ୍ୟର କେଉଁ କବି ଭାବେ କିଏ କବି ସମ୍ରାଟ ଭାବେ ପରିଚିତ, କିଏ ନା ଉପେନ୍ଦ୍ର ଭଞ୍ଜ, ବିଂଶା ଶତାବ୍ଦୀର ବୋଲି କାହାକୁ କୁହାଯାଇଛି, ରାବଣଙ୍କୁ ବୋଲି କୁହାଯାଇଛି, ଅଙ୍ଗନ୍ତର ପିତୃଭ୍ୟ କିଏ ନା ସୁଗ୍ରୀବ ହେଉଛି ଅଙ୍ଗନ୍ତର ପିତୃଭ୍ୟ। ଦେଖିବେ ଯଦି ଭିଡ଼ିଓ ପସନ୍ଦ ଦେଖୁଛ ସମସ୍ତ ଭିଡ଼ିଓଟି ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଗୋଟେ ଦେଖ ମୁଁ ଜଣେଇ ତୁମେ କେଉଁ ଜିଲ୍ଲା ବିଲଙ୍ଗ କରୁଛ, ତୁମ ସ୍କୁଲ ନେମ୍ କ'ଣ, ନିହାତି ଗୋଟେ କମେଣ୍ଟ ଜଣେଇବ ହେଲା। ନିଶ୍ଚିତ ଯେ ରାବଣ କାହାକୁ ଦୂତ କରି ପଠାଇଥିଲା, କାହାକୁ ନା ସୁଖସାରଣକୁ, ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମ ବିଚାର କରିଥିଲେ, କାହାଥିରେ ନା ପର୍ବତରେ, ହରେ କହନ୍ତି କାର୍ଯ୍ୟ ହାସଲି ପାଇଁ କଠୋର ସାଧନ ଏକାନ୍ତ ଆବଶ୍ୟକ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ମାଧ୍ୟମରେ ବର୍ଣ୍ଣନା କର। ତ ଏଇଟାକୁ ତୁମେ ବର୍ଣ୍ଣନା କରିବା ହରେ ହେଲା। ତ ରାଘବ ଅନୁକୂଳ ସେଇଟା ଟିକେ ଭଲସେ ଟିକେ ଦେଖିଦେଇ ଯାଇଥିବ, ତା ଦେହରୁ ଏମିତି କ୍ୱେଶ୍ଚିନ୍ ଆସିଥାଇ ପାରିଲା, କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଦେବ, ସେମାନେ ବହୁତ ସାରା ହେଲ୍ପ କରିବ ହେଲା। ତ ଆଜି ପାଇଁ ଦେଖିଥିଲା, ଯଦି ଆଜି ଭିଡ଼ିଓ ଭଲ ଲାଗିଲା ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।